ସବୁବେଳେ ସଂଘର୍ଷରୁ ହିଁ ଜଣକୁ ସଫଳତା ମିଳିଥାଏ ଆଉ ଏହାର ଅନେକ ଉଦାହରଣ ମଧ୍ୟ ଦେଖିବାକୁ ମିଳେ। ଅନେକ ସଂଘର୍ଷ ପରେ ଜଣେ ସଫଳତାର ସ୍ୱାଦ ଚାଖେ। କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଲେ ତାକୁ ଯେ କେତେ କଷ୍ଟ କରିବାକୁ ପଡ଼ିଥାଏ ସେ କଥା କେବଳ ସେ ହିଁ ଜାଣିଥାଏ। ତେବେ ଦର୍ଶକ ବନ୍ଧୁ, ଆଇଏଏସ୍ କିମ୍ବା ଆଇପିଏସ୍ ପାଇବାକୁ ଅନେକ ଆଶା ରଖିଥାନ୍ତି, କିନ୍ତୁ ଏଥିରେ ସଫଳତା ପାଇବା ଏତେ ସହଜ ହୋଇନଥାଏ। ଏହାକୁ ପାଇବା ପାଇଁ ହେଲେ ଅନେକ ତ୍ୟାଗ ସହ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଏମିତି ଅନେକ ଆଇଏଏସ୍ ଆଉ ଆଇପିଏସ୍ ଅଧିକାରୀ ଅଛନ୍ତି ଯାହାଙ୍କ ଜୀବନର ଷ୍ଟୋରି ଅନ୍ୟମାନଙ୍କୁ ପ୍ରଭାବିତ କରିଥାଏ। ପିଲାମାନେ ସେ ଷ୍ଟୋରିରୁ ଇନ୍ସପାୟାର ହୁଅନ୍ତି। ସେମିତି ଜଣେ ଅଧିକାରୀ ଯାହାଙ୍କ କାହାଣୀ ଅନ୍ୟମାନଙ୍କଠାରୁ ଟିକେ ଭିନ୍ନ, ତେବେ ସେ ହେଉଛନ୍ତି ଆଇପିଏସ୍ ଅଫିସର ମନୋଜ ଶର୍ମା, ମଧ୍ୟପ୍ରଦେଶ ମୋରେନାର ଆଇପିଏସ୍ ଅଧିକାରୀ ମନୋଜ ଶର୍ମା। ପିଲାଦିନେ ଗରିବରେ କଟିଛି ତାଙ୍କ ଜୀବନ, ପାଠପଢ଼ାରେ ବି ଏତେ ରୁଚି ରଖୁନଥିଲେ ମନୋଜ, ଯେଉଁଥିପାଇଁ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ଫେଲ୍ ହୋଇଥିଲେ। କିନ୍ତୁ ମନୋଜ ଶର୍ମା ଦ୍ୱାଦଶ ଶ୍ରେଣୀରେ ପ୍ରେମରେ ପଡ଼ିଥିଲେ, ହେଲେ ଦ୍ୱାଦଶରେ ଫେଲ୍ ହୋଇଯିବାରୁ ପ୍ରେମ ନିବେଦନ କରିବାକୁ ସାହସ ପାଇନଥିଲେ ମନୋଜ। କିଛିଦିନ ପରେ ସାହସ ଜୁଟାଇ ବାନ୍ଧବୀଙ୍କୁ ପ୍ରେମ ନିବେଦନ କରିଥିଲେ ଆଉ ତାଙ୍କ ପାଇଁ ସବୁକିଛି କରିପାରିବେ ବୋଲି ମଧ୍ୟ କହିଥିଲେ। ଏହାପରେ ଉଭୟ ବିବାହ କରିଥିଲେ ଏବଂ ପରେ ମନୋଜ ଦିନରାତି ଏକ କରି ପାଠ ପଢ଼ିଥିଲେ। ୟୁପିଏସ୍ସି ପରୀକ୍ଷାରେ ତିନିଥର ବିଫଳ ହେବା ପରେ ଚତୁର୍ଥ ପ୍ରୟାସରେ ସର୍ବଭାରତୀୟ 121ତମ ର୍ୟାଙ୍କ ହାସଲ କରିଥିଲେ ମନୋଜ ଆଉ ବନିଯାଇଥିଲେ ଆଇପିଏସ୍ ଅଧିକାରୀ। କିନ୍ତୁ ସେ କେବେ ଜୀବନ ଯୁଦ୍ଧରେ ହାରିନଥିଲେ। ଜୀବନ ଜୀବିକା ପାଇଁ ସେ ଅଟୋ ଚଳାଇଥିଲେ, ଭିକାରୀଙ୍କ ଗହଣରେ ଦିନରାତି କାଟିଥିଲେ। ଏମିତି ବେଳେବେଳେ ଧନୀ ଲୋକଙ୍କ କୁକୁର ୱାର୍କର ବୟ ମଧ୍ୟ ସାଜି ସେ କାମ କରିଥିଲେ, ଯାହାଫଳରେ ଶେଷରେ ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ତେବେ ମନୋଜଙ୍କ ପତ୍ନୀ ଶ୍ରଦ୍ଧା ମଧ୍ୟ ଜଣେ ଆଇଆର୍ଏସ୍ ଅଧିକାରୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।